ପିଲାମାନେ ଆଜି ଆମେ ଏହି କ୍ଲାସ୍ରେ ତୁମ ଜନ୍ମଭୂମି ପଦ୍ୟର ଅଭ୍ୟାସରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଏକ ନମ୍ବର ଉତ୍ତର କୁହ। କ ପ୍ରଶ୍ନ, ଆମେ ଯେଉଁ ଦେଶରେ ଜନ୍ମଲାଭ କରିଛୁ ତାହାକୁ କ'ଣ ବୋଲି କହିବା? ଉତ୍ତର, ଆମେ ଯେଉଁ ଦେଶରେ ଜନ୍ମଲାଭ କରିଛୁ ତାହାକୁ ଜନ୍ମଭୂମି ବୋଲି କହିବା। ଖ ପ୍ରଶ୍ନ, ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ କ'ଣ ଦିଏ? ଉତ୍ତର, ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ ଫଳ ଓ ଶସ୍ୟ ପ୍ରଦାନ କରେ। ତାହାର ବାୟୁ ଆମ ନିଶ୍ୱାସ ପ୍ରଶ୍ୱାସରେ ପ୍ରବାହିତ ହୁଏ। ତାହାର ସ୍ନିଗ୍ଧ ସ୍ୱଚ୍ଛ ଜଳରେ ଆମର ଶୋଷ ଦୂର ହୁଏ। ଗ ପ୍ରଶ୍ନ, ଜନ୍ମଭୂମି କାହା ସହିତ ତୁଳନୀୟ? ଉତ୍ତର, ଜନ୍ମଭୂମି ମା ସହିତ ତୁଳନୀୟ। ଘ ପ୍ରଶ୍ନ, ପରିବାରରେ ଫୁଟିଲା ଫୁଲ ମାନେ କିଏ? ଉତ୍ତର, ଫୁଟିଲା ଫୁଲ ଉଦ୍ୟାନର ଶୋଭା ବଢ଼ାଇଥାଏ। ସେହିପରି ସ୍ନେହର ପିତୁଳା ଭାଇ ଭଉଣୀମାନେ ଫୁଟିଲା ଫୁଲ ପରି ପରିବାରକୁ ସୁଖମୟ ଓ ସୁନ୍ଦର କରିଥାନ୍ତି। ଉମ ପ୍ରଶ୍ନ, ମଣି ଓ ମୁକ୍ତା କେଉଁଠି ସାଇତ ହୋଇ ରହିଛି? ଉତ୍ତର, ଆମ ଦେଶରେ ଅନେକ ଖଣିଜ ସମ୍ପଦ ଭରପୁର ହୋଇ ରହିଛି। ଆମ ଦେଶର ଖଣିମାନଙ୍କରେ ମଣି ଓ ସାଗର ଗର୍ଭରେ ମୁକ୍ତା ସାଇତି ହୋଇ ରହିଛି। ଚ ପ୍ରଶ୍ନ, ଜନ୍ମଭୂମି ପ୍ରତି ଆମର କି କର୍ତ୍ତବ୍ୟ ରହିଛି? ଉତ୍ତର, ଜନ୍ମଭୂମି ଆମର ଜନନୀ ପରି। ଜନ୍ମଭୂମିର ଗୌରବ ରକ୍ଷା ତଥା ଦେଶବାସୀଙ୍କ ସେବା କରିବା ଆମ ଜୀବନର ପରମ କର୍ତ୍ତବ୍ୟ ହେବା ଉଚିତ। ଛ ପ୍ରଶ୍ନ, କେଉଁମାନଙ୍କ ନାମ ଲୋକମୁଖରେ କାଳେ କାଳେ ରହେ? ଉତ୍ତର, ଯେଉଁ ମହାପୁରୁଷମାନେ ନିଜ ଦେଶର ମଙ୍ଗଳ ପାଇଁ ଆପଣାର ଶରୀରକୁ ଦାନ କରିଛନ୍ତି, ନିଜର ସୁଖଶାନ୍ତି ଘର ପରିବାରକୁ ଭୁଲି ଭିକ୍ଷାଥାଳ ଧରି ଘର ଘର ବୁଲିଛନ୍ତି, ଏପରିକି ଲୋକଙ୍କର ମଙ୍ଗଳ ପାଇଁ ବହୁ କଷ୍ଟ ସହିଛନ୍ତି, ସେହିମାନଙ୍କ ନାମ ଲୋକମୁଖରେ କାଳେ କାଳେ ରହେ। ଦୁଇ ନମ୍ବର, ତିନୋଟି ଏକ ଜାତୀୟ ଶବ୍ଦ ସହିତ ଯେଉଁ ଭିନ୍ନ ଜାତୀୟ ଶବ୍ଦଟି ଅଛି ତାହାକୁ ବାଛି ଅଲଗା କର। କ ପ୍ରଶ୍ନ, ବାୟୁ, ପବନ, ଆନନ୍ଦ, ଅନିଳ, ହେଲେ ଏଥିମଧ୍ୟରୁ କେଉଁଟା ଅଲଗା ଅଛି? ଦେଖ, ଅଲଗା ଅଛି ଆନନ୍ଦ। କାହିଁକିନା ବାୟୁ, ପବନ, ଅନିଳ ଏଗୁଡ଼ିକ ବାୟୁର ବା ପବନର ପ୍ରତିଶବ୍ଦ ଅଟେ। ଖ ପ୍ରଶ୍ନ, ଜନନୀ ମାତା ମା ପିତା କ'ଣ ହେବ? ପିତା ହେବ, କାରଣ ମାତା ମା ଜନନୀ ଏଗୁଡ଼ିକ ହେଉଛି ମାଆର ପ୍ରତିଶବ୍ଦ। ରବି କବି ସୂର୍ଯ୍ୟ ତପନ, କବି ହେବ ରାଇଟ୍ ଆନ୍ସର। କାହିଁକି? କାହିଁକିନା ରବିର ବା ସୂର୍ଯ୍ୟଙ୍କର ପ୍ରତିଶବ୍ଦ ହେଲା ରବି ଆଉ ତପନ, ତେଣୁ କବି ଏଠାରେ ଭିନ୍ନ ଶବ୍ଦ ଅଛି। ଘ ପ୍ରଶ୍ନ, ବିହଗ ନକ୍ଷତ୍ର ବିହଙ୍ଗମ ପକ୍ଷୀ କ'ଣ ହେବ? ନକ୍ଷତ୍ର ହେବ। କାହିଁକି? କାହିଁକିନା ପକ୍ଷୀମାନଙ୍କର ଯେଉଁ ପକ୍ଷୀର ପ୍ରତିଶବ୍ଦ ହେଲା ବିହଙ୍ଗ, ବିହଙ୍ଗମ ବିହଗ, କିନ୍ତୁ ନକ୍ଷତ୍ର ନୁହେଁ, ନକ୍ଷତ୍ରଟା ଗୋଟେ ଭିନ୍ନ ଅର୍ଥ ବୁଝାଉଛି, ତେଣୁ ନକ୍ଷତ୍ର ହେବ ଠିକ୍ ଆନ୍ସର। ବଣ ଜଙ୍ଗଲ ପର୍ବତ କାନନ, ଦେଖ ପର୍ବତ ହେବ, ବଣ ଜଙ୍ଗଲ କାନନ କହିଲେ ଜଙ୍ଗଲର ପ୍ରତିଶବ୍ଦକୁ ବୁଝାଉଛି, ତେଣୁ ପର୍ବତ ଭିନ୍ନ ଅର୍ଥ ବୁଝ, ଭିନ୍ନାର୍ଥ ବୋଧକ ଶବ୍ଦ ଏଇଟା ନାଇଁ, ତେଣୁ ପର୍ବତ ହେବ ଏଠାରେ ସଠିକ୍ ଆନ୍ସର। ଏଠାରେ ଉତ୍ତର ମଧ୍ୟ ରହିଛି, ଦେଖିପାରୁଥିବ। ତିନି ନମ୍ବର ଦେଖିବା, ମନେ ପକାଇ କବିତାଂଶକୁ ପୂରଣ କର, ତାହେଲେ ମନେ ପକାଅ ଏବଂ କବିତାଂଶଟିକୁ ପୂରଣ କର। ଯାହାର ଫଳ ଶସ୍ୟ କରେ ଡ୍ୟାସ୍ ଧାରଣ ନା ଜୀବନ ଧାରଣ? ଯେ ଦେଶେ ଅଛନ୍ତି ମୋର ପ୍ରିୟ ଡ୍ୟାସ୍, ମୋର ପ୍ରିୟ ପରିବାର, ସ୍ନେହର ପିତୁଳା ଡ୍ୟାସ୍ ସକଳେ, ସ୍ନେହର ପିତୁଳା ଭାଇ ଭଉଣୀ ସକଳେ, ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଡ୍ୟାସ୍, ସୁନୀଳ ଅମ୍ବରେ ବା ସୁନୀଳ ଆକାଶୀ ନା ନାହିଁ, ସୁନୀଳ ଆକାଶୀ, ଯେ ଦେଶ କାନନେ ଶୋଭେ ଡ୍ୟାସ୍ ନା କେତେ ତୋରା ଫୁଲ। ଚାରି ନମ୍ବର ଦେଖିବା, ଚାରି ନମ୍ବର ପ୍ରଶ୍ନ ଦେଇଛି, ସରଳ ଭାବରେ ଅର୍ଥ ବୁଝାଇ ଲେଖ। ସରଳ ଅର୍ଥ କ ପ୍ରଶ୍ନ, ସେହି ମୋର ଜନ୍ମଭୂମି, ସେହି ମୋର ଜନ୍ମଭୂମି ଜନନୀ ସମାନ ଧରାତଳେ କାହିଁ ଅଛି ତା ସମାନ ସ୍ଥାନ? ଉତ୍ତର, ସେହି ମୋର ଡଟ ଡଟ ସମାନ ସ୍ଥାନ। ଉକ୍ତ ପଦ୍ୟାଂଶଟି କବି ପଦ୍ମଚରଣ ପଟ୍ଟନାୟକଙ୍କ ଲିଖିତ ଜନ୍ମଭୂମି କବିତାରୁ ଉଦ୍ଧୃତ। ଏଠାରେ କବି ଜନ୍ମଭୂମିର ପରିଚୟ ପ୍ରଦାନ କରିବା ସହିତ ତା ସହିତ କେହି ତୁଳନୀୟ ନୁହନ୍ତି ବୋଲି ଉଲ୍ଲେଖ କରିଛନ୍ତି। ଏପରି ଲେଖିବା, ପାରାଗ୍ରାଫ ଚେଞ୍ଜ କରି, କବିତାର ପ୍ରାରମ୍ଭିକ ପର୍ଯ୍ୟାୟରେ ଜନ୍ମଭୂମିର ପରିଚୟ ପ୍ରଦାନ କରିବାକୁ ଯାଇ କବି କହିଛନ୍ତି ଯେ
ଯେଉଁ ଦେଶରେ ମୁଁ ଜନ୍ମଗ୍ରହଣ କରିଛି, ଯାହାର ପବନ ମୋର ନିଶ୍ୱାସ ପ୍ରଶ୍ୱାସରେ ବହୁଛି, ଏପରିକି ଯେଉଁ ଦେଶରେ ରବି କିରଣ ଓ ଉତ୍ତାପ ଦେଉଛନ୍ତି, ତାହା ମୋର ଜନ୍ମଭୂମି। ଯାହାର ସୁଶୀତଳ ସ୍ୱଚ୍ଛ ଜଳ ପାନ କରି ମୋର ଶୋଷ ଦୂର ହୋଇଛି, ଦୂର ହେଉଛି। ଯାହାର ଫଳ ଓ ଶସ୍ୟ ଖାଇ ମୁଁ ଜୀବନ ଧାରଣ କରୁଛି, ଏପରିକି ଯାହାର ବକ୍ଷ ଦେଶରେ ମୁଁ ସର୍ବଦା ଚଲାବୁଲା କରୁଛି, ସେଇ ଦେଶ ମୋର ଜନନୀ ପରି, ସେ ମୋର ଜନ୍ମଭୂମି ଅଟେ। ଏ ପୃଥିବୀରେ ତାହା ସହିତ ସମାନ ହେଲା ପରି ସ୍ଥାନ ଆଉ କେଉଁଠି ନାହିଁ। ବାସ୍ତବରେ ଜନନୀ ତୁଲ୍ୟା ଜନ୍ମଭୂମି ସହ କି ସମାନ ହୋଇପାରିବେ ନାହିଁ। ଖ ପ୍ରଶ୍ନ, ତାହା ଲାଗି ଶରୀରର ରକ୍ତବିନ୍ଦୁ ଦାନ ଯେନ କରେ କୃତଘ୍ନ, ସେ ପଶୁର ସମାନ। ଉତ୍ତର, ତାହା ଲାଗି ଡଟ ପଶୁର ସମାନ। ସଂସ୍କୃତ ପଦ୍ୟାଂଶଟି କବି ପଦ୍ମଚରଣ ପଟ୍ଟନାୟକଙ୍କ ଲିଖିତ ଜନ୍ମଭୂମି କବିତାରୁ ଆନିତ। ଏଠାରେ ଜନ୍ମମାଟି ପାଇଁ ଯିଏ କିଛି ତ୍ୟାଗ ନ କରେ, ସେ କିପରି କୃତଘ୍ନ ଓ ପଶୁତୁଲ୍ୟ ବିବେଚିତ ହୁଏ, ତାହା ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ମନୁଷ୍ୟ ଜନ୍ମଭୂମିର ଅର୍ଣ୍ଣ ଜଳ ଖାଇ ଆପଣାର ଶରୀରକୁ ଜୀବିତ ରଖନ୍ତି, ସେହି ମାଟି ମାଆର ପରିଚୟରେ ଅନ୍ୟ ନିକଟରେ ପରିଚିତ ହୁଅନ୍ତି, ତା'ର ଗୌରବରେ ସେମାନଙ୍କର ସୁଖ ସୌଭାଗ୍ୟର ଉଦୟ ହୁଏ, ତା'ର ପତନରେ ସେମାନଙ୍କ ପତନ ଅବଶ୍ୟ ଭାବି ହୋଇପଡ଼େ। ସେହି ଜନ୍ମ ମାଟିର କଥାକୁ ଦୂର ଦେଶରେ ଥାଇ ମନେ ପକାଇଲେ ମନଟା ଗୋଳେଇ ଘାଣ୍ଟି ହୁଏ, ମନ ଦୁଃଖରେ ତାକୁ ଦେଖିବା ପାଇଁ ସର୍ବଦା ଝୁରି ହେବାକୁ ପଡ଼େ। ସେହି ଜନ୍ମ ମାଟିଠାରୁ ବହୁ ଭାବେ ଉପକୃତ ହୋଇଥିବା ବ୍ୟକ୍ତି ଯଦି ଆପଣା ଶରୀରର ରକ୍ତବିନ୍ଦୁ ମାଟି ମାଆ ପାଇଁ ଦାନ ନ କରେ, ତେବେ ସେ ପଶୁତୁଲ୍ୟ ବିବେଚିତ ହୁଏ, ତାକୁ କୃତଘ୍ନ ବୋଲି କୁହାଯାଏ। ଜନ୍ମ ମାଟି ପ୍ରତି ସର୍ବଦା କୃତଘ୍ନ ହୋଇ ରହିବା ଉଚିତ। ବାସ୍ତବରେ କବିଙ୍କର ଏହି ଉକ୍ତି ଯଥାର୍ଥ ଅଟେ। ଗ ପ୍ରଶ୍ନ, ମୁଣ୍ଡ ଛାଳ ଗୋଡ଼େ ମାରି ସ୍ୱଦେଶ ମଙ୍ଗଳେ ଲେଖି ଯାଇଛନ୍ତି ନାମ ଅକ୍ଷରେ ଅକ୍ଷୟ ଅକ୍ଷରେ। ଉତ୍ତର, ମୁଣ୍ଡ ଝାଳ ଡଟ ଅକ୍ଷୟ ଅକ୍ଷରେ। ଉପରୋକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ଜନ୍ମଭୂମି କବିତାରୁ ଗୃହୀତ। ଏଠାରେ କବି ପଦ୍ମଚରଣ ପଟ୍ଟନାୟକ ମହାବୀରମାନଙ୍କର ଜନ୍ମମାଟି ପାଇଁ ମହାନ ଅବଦାନ ସମ୍ପର୍କରେ ଆଲୋକପାତ କରିଅଛନ୍ତି। ଇତିହାସର ପୃଷ୍ଠା ଲେଉଟାଇଲେ ବହୁ ମହାବୀରଙ୍କର ଅମର ଜୀବନଗାଥା ସମ୍ପର୍କରେ ଜାଣିହୁଏ। ସେହି ବୀରଗଣ ନିଜ ଜନ୍ମଭୂମିର ମଙ୍ଗଳ ବିଧାନ ପାଇଁ ଆପଣାର ଶରୀର ଦାନ କରିବାକୁ ପଛାଇ ନାହାନ୍ତି, ନିଜର ସୁଖ ଶାନ୍ତି ପରିବାରକୁ ଭୁଲି ସେମାନେ ଭିକ୍ଷା ଥାଳ ଧରି ଦ୍ୱାରା ଦ୍ୱାରେ ବୁଲିଛନ୍ତି। ସେମାନେ ଏ ମାଟି ପାଇଁ ନିଶ୍ୱ କାଙ୍ଗାଳ ହୋଇଯାଇଛନ୍ତି। ଅନ୍ୟର ମଙ୍ଗଳ ବିଧାନ ନିମିତ୍ତ ମୁଣ୍ଡ ଝାଳକୁ ଗୋଡ଼ରେ ମାରି ବହୁ କଷ୍ଟକର କାର୍ଯ୍ୟ କରିଛନ୍ତି। ଏପରି ବୀର ସନ୍ତାନମାନେ ନିଜର କର୍ମ ଦ୍ୱାରା ଅକ୍ଷୟ ଅକ୍ଷରରେ ଆପଣାର ନାମକୁ ଲେଖିଯାଇଛନ୍ତି। ଲୋକମୁଖରେ ଯୁଗ ଯୁଗ ଧରି ସେମାନଙ୍କର ଅମରଗାଥା ପ୍ରଚାରିତ ହେଉଛି। ସେହିଭଳି ସନ୍ତାନ ଲାଭ କରି ସେମାନଙ୍କର ପିତାମାତା ଓ ଜନ୍ମଭୂମି ଧନ୍ୟ ହୋଇଛି, ସେମାନଙ୍କ ଜୀବନ କାହାଣୀ ଆମକୁ ଉଦ୍ବୁଦ୍ଧ କରୁଛି। ବାସ୍ତବରେ ସେହି ମହାନ ବୀରଙ୍କର ଅମରଗାଥାର ପଟାନ୍ତର ନାହିଁ। ପାଞ୍ଚ ନମ୍ବର, ବିଶେଷଣ ପଦଗୁଡ଼ିକ ଚିହ୍ନାଇ ଦିଅ। ଦେଖ, ବିଶେଷଣ ପଦଗୁଡ଼ିକ ଗୁଡ଼ାକ ସ୍ୱଚ୍ଛ ସ୍ୱଚ୍ଛ ହେବ ବିଶେଷଣ ପଦ, ଏହାପରେ ପ୍ରିୟ ହେଉଛି ବିଶେଷଣ ପଦ, ଦୟାମୟ ହେଉଛି ବିଶେଷଣ ପଦ, ଫୁଟିଲା ହେଉଛି ବିଶେଷଣ ପଦ, ସୁନୀଳ ହେଉଛି ବିଶେଷଣ ପଦ, ନବ ବିଶେଷଣ ପଦ, ତୋରା ବିଶେଷଣ ପଦ। ବୁଝିଲା? ଏଠାରେ ମଧ୍ୟ ଉତ୍ତର ରହିଛି। ଏଠାରେ ଦେଖିପାରୁଥିବ, ସ୍ୱଚ୍ଛ, ପ୍ରିୟ, ଦୟାମୟ, ଫୁଟିଲା, ସୁନୀଳ, ନବ, ତୋରା, ଏଗୁଡ଼ିକ ହେଉଛି ବିଶେଷଣ ପଦ। ଛଅ ନମ୍ବର, ଉତ୍ତର ଲେଖ, ଜୀବନ ଧାରଣ ପାଇଁ କେଉଁ କେଉଁ ଜିନିଷ ଆମର ଅତି ଆବଶ୍ୟକ। ଉତ୍ତର, ଜୀବନ ଧାରଣ ପାଇଁ ଜନ୍ମଭୂମିର ପବନ, ସୂର୍ଯ୍ୟକିରଣ, ସ୍ୱଚ୍ଛ ଜଳ ଓ ଶସ୍ୟ ଫଳ ଆମର ଅତି ଆବଶ୍ୟକ। ଖ ପ୍ରଶ୍ନ, ଜନ୍ମଭୂମି ଜନନୀ ସହିତ ସମାନ କାହିଁକି? ଉତ୍ତର, ମା ଯେପରି ଆମକୁ ତା ବକ୍ଷର କ୍ଷୀର ଦିଏ, ଆମକୁ ଲାଳନ ପାଳନ କରେ, ସେହିପରି ଜନ୍ମଭୂମି ଆମକୁ ନିଜ ପାଖରେ ରଖିଥିବା ନାନାବିଧ ପଦାର୍ଥ ଦାନ କରି ପାଳନ କରେ। ଜନ୍ମଭୂମିର ବାୟୁ, ସୂର୍ଯ୍ୟକିରଣ, ସ୍ୱଚ୍ଛ ଜଳ ଏବଂ ଶସ୍ୟ ଫଳ ଆମ ଜୀବନଧାରଣ ପାଇଁ ନିତ୍ୟାନ୍ତ ଆବଶ୍ୟକ, ତେଣୁ ଜନ୍ମଭୂମିକୁ ଜନନୀ ସହିତ ତୁଳନା କରାଯାଏ।
ଗ ପ୍ରଶ୍ନ ପରିବାରର କେଉଁମାନେ ଆମର ପ୍ରିୟ ଉତ୍ତର ପରିବାରର ସମସ୍ତଙ୍କ ପାଇଁ ଖୁବ୍ ଆପଣାର ପରିବାରରେ ଦୟାମୟ ପିତା ସ୍ନେହମୟୀ ଜନନୀ ଓ ସ୍ନେହର ପିତୁଳା ଭାଇ ଭଉଣୀ ଆମର ଅତି ପ୍ରିୟ ଅଟନ୍ତି ଘ ପ୍ରଶ୍ନ କାହାକୁ କବି କୃତଘ୍ନ ଓ ପଶୁର ସମାନ ବୋଲି କହିଛନ୍ତି ଉତ୍ତର ଯେଉଁ ଲୋକ ଜନ୍ମଭୂମିଠାରୁ ନାନାବିଧ ଉପକାର ପାଇ ତା'ର ମଙ୍ଗଳ ବିଧାନ ପାଇଁ ଆପଣା ଶରୀରରୁ ରକ୍ତ ଦାନ ନକରେ ତାକୁ କବି କୃତଘ୍ନ ଓ ପଶୁ ସହିତ ସମାନ ବୋଲି ବିବେଚନା କରିଛନ୍ତି ଓ ପ୍ରଶ୍ନ ମହାପୁରୁଷମାନଙ୍କ ଜୀବନୀରୁ ଆମେ କି ଶିକ୍ଷା ପାଉ ଉତ୍ତର ଦେଶର ମଙ୍ଗଳ ବିଧାନ ପାଇଁ ନିଜର ଶରୀରକୁ ଦାନ କରିବା ଉଚିତ ନିଜର ସୁଖ ଶାନ୍ତି ଘର ପରିବାରକୁ ଭୁଲିଯାଇ ଅନ୍ୟର ମଙ୍ଗଳ କରିବା ଉଚିତ ଏପରିକି ନାନାବିଧ କଷ୍ଟ ସହି ଲୋକଙ୍କର ମଙ୍ଗଳ ସାଧନ କରିବା ଆବଶ୍ୟକ ଏହା ହିଁ ମହାପୁରୁଷମାନଙ୍କର ଜୀବନୀରୁ ଆମେ ଶିକ୍ଷା ଲାଭ କରୁ ସାତ ନମ୍ବର ସ୍ନେହର ପିତୁଳା ଭଳି ପିତୁଳା ଶବ୍ଦ ପୂର୍ବରୁ ଆଉ କେଉଁ ଶବ୍ଦଟି ବ୍ୟବହାର କରିହେବ ଭାବି ଲେଖ ଉତ୍ତର ନୟନ ଆଉ ପିତୁଳା ଏ ଶବ୍ଦ ବ୍ୟବହାର କରିହେବ ଆଠ ନମ୍ବର ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନରେ ଲେଖ ରବିତାପ ଡ୍ୟାସ୍ ରବିତାପ କିରଣ ଭିତରେ କାନନେ ଶୋଭେ କେତେ ଡ୍ୟାସ୍ ନା କାନନେ ଶୋଭେ କେତେ ତୋରା ଫୁଲ ଯାହାର ଗୌରବ କେତେ ଡ୍ୟାସ୍ ନା ସୁଖର ଉଦୟ ବୁଝିପାରିଲ ଏତିକି ତାପରେ ଦେଖିବା ନ ନମ୍ବର ନିମ୍ନଲିଖିତ ଶବ୍ଦଗୁଡ଼ିକର ଅର୍ଥ ପ୍ରକାଶ କରୁଥିବା କେଉଁ କେଉଁ ଶବ୍ଦ କବିତାରେ ବ୍ୟବହାର କରାଯାଇଛି ଖୋଜି କରି ଲେଖ ଲେଖ ମେଘ ହେଲା ଜଳଧର ବିଜୁଳି ସୌଦାମିନୀ ଚଢ଼େଇ ବିହଙ୍ଗମ ତାରା ନକ୍ଷତ୍ର ପୃଥିବୀ ଧରା ନା ନାହିଁ ଏଗୁଡ଼ିକ କବିତାରେ ବ୍ୟବହାର କରାଯାଇଛି ତାହେଲେ ପିଲାମାନେ ଫାଇନାଲ ଆମେ ଏହି ପଦ୍ଧତିର ସମସ୍ତ ପ୍ରଶ୍ନ ଉତ୍ତରକୁ ଡିସ୍କସନ୍ କରିଦେଲେ ଯେଉଁ ପିଲାମାନେ ତୁମ ଷଷ୍ଠ କ୍ଲାସ୍ର ସବୁ ସବଜେକ୍ଟର ସବୁ ଚାପ୍ଟର ଗୁଡ଼ାକର କମ୍ପ୍ଲିଟ୍ କୋଶ୍ଚିନ୍ ଆନ୍ସର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ସେମାନେ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଆନ୍ତୁ ସେଠାରେ ସବୁ ବିଷୟର ସବୁ ଚାପ୍ଟର ଗୁଡ଼ାକର କୋଶ୍ଚିନ୍ ଆନ୍ସର ଭିଡ଼ିଓ ଦେଖିପାରିବ ତାହେଲେ ଏଥିସହିତ ଏ ଭିଡ଼ିଓକୁ ଏଠାରେ ମୁଁ ଏଣ୍ଡ କରୁଛି ଯେଉଁ ପିଲାମାନେ ନୂଆ ଅଛ ସେମାନେ ନିହାତି ଭାବରେ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଯାହାଦ୍ୱାରା ରେଗୁଲାର କ୍ଲାସ୍ ଦେଖିପାରିବ ଧନ୍ୟବାଦ।